ଫୁକନ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫୋକସ୍ରେ ଅଛି ଏବଂ ଆଜି ମୁଁ ମାନେ ଆଲୋଚନା କଲି ମୁଁ ଦେଖନ୍ତୁ ଯେଉଁ ମିଡ଼ିଆରେ ଓଲଟ ପାଲଟ ବାହାରୁଛି ମୁଁ ଦିଲ୍ଲୀରୁ 20 ତାରିଖ ଆସିଲି ଏଟେଣ୍ଡ ଅନ୍ ରିପିଟିଅନ୍ ହେଇସାରିଥିଲାଣି ଯେ 22 ତାରିଖ ହେବ ମୁଁ ଆଗରୁ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କରିଥିଲି ଯେ ମୁଁ ମନ୍ତ୍ରୀ ରେସ୍ ନାହିଁ ମିଡ଼ିଆ ଅଯଥା ମୋ ନାଁରେ ସୃଷ୍ଟି କରୁଛି ଆଜି ଗୋଟେ ମୁଁ ଦେଖୁଛି ଯେ ଓଡ଼ିଶା ରିପୋର୍ଟର ବାହାର କରୁଛି ମୁଖ୍ୟମନ୍ତ୍ରୀ ଗାଲି କଲେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯେଉଁ ମୁଁ ଅତ୍ୟଉଛି ଯେ କେଉଁଠି ରିପୋର୍ଟ ପାଉଛନ୍ତି କ'ଣ କହୁଛନ୍ତି ମିଡ଼ିଆରେ ଏମିତି ଭ୍ରମାତ୍ମକ ତଥ୍ୟ ଦେବାଟା ଏବଂ ଇଏ କରିବାଟା ବୁଝିଲେ କି ମୁଁ ତ ସଂଗଠନର ମାନେ ପଶ୍ଚିମ ଓଡ଼ିଶା ଦେଖାଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ବି ଆପଣ ଇଣ୍ଟେଲିଜେନ୍ସ କାହାକୁ ବି ପଚାରନ୍ତୁ ଇସ୍ତଫା ଦେବା ପାଇଁ କହିନଥିଲେ ମୋତେ ଗୋଟେ ଲୋକ ମୁଁ ଇସ୍ତଫା ଦେଇଥିଲି 2022ରେ ଏବଂ ମୋର ଆଶା ନଥିଲା 22-20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ ଥିଲା ମୁଁ ପଳେଇଲି ମୋର କିଛି ଦୁଃଖିତ ନାହିଁ କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି ତାଙ୍କୁ ମୁଁ ବୁଝାଇ ଦେଇଛି ଆଉ ସେଇଟା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ କଥା କହୁଛୁ ଆମେ ମାନେ ସବୁ ଆମର କାମ ହେଉଛି କ'ଣ ସେଇଟା ସେ କିଛି ଯେହେତୁ ଗୋଟେ ଭାବା ଆମର ସାଙ୍ଗରେ ଅଛି କହିଛନ୍ତି ତାଙ୍କୁ 2 ଜଣଙ୍କୁ ମୁଁ ଡାକିକି ବୁଝାଇ ଦେଇଛି ସେମାନେ କିଛି ପରିଡ ହେଉନି ବୋଲି ସାର୍ଙ୍କର ଆଶୀର୍ବାଦ ଆମର ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି ମାନେ ସେଥିରେ କିଛି ଆମେ ଦୁଃଖିତ ନୁହଁ କି ମୁଁ ଯଦି ଲବିରେ ଥାନ୍ତି ମୁଁ ବୋଲେ 22 ତାରିଖରେ ହେବ ବୋଲି ନୋଟିଫିକେସନ୍ ବାହାରିଥିଲା ମୁଁ କାହିଁକି ଗଲି ଘରକୁ ମୁଁ ତ ଆଗରୁ ଫାଇନାଲ୍ ହେଇଛି କିଏ କ'ଣ ହେଇଛି ଏଇଟା ମିଡ଼ିଆ ଜାଣୁନି ଅଯଥା ମାନେ ଆମର ନାଁଟା ହାଇଲାଇଟ୍ କରୁଛି ମୁଁ ତ 22ରୁ ନାଇଁ ନାଇଁ ସମର୍ଥକ କିଏ ସେଣ୍ଟିମେଣ୍ଟାଲ ଦେଖନ୍ତୁ ଗୋଟେ ଲୋକ ଥାଏ ସେଣ୍ଟିମେଣ୍ଟାଲରେ ଥାନ୍ତି କିଛି ତାଙ୍କୁ ମୁଁ ବୁଝାଇ ଦେଇଛି ଏବଂ ମନ୍ତ୍ରୀ ରହିଲେ ମୁଁ ଏତେ ଯେତିକି କାମ କରିପାରେନି ପଶ୍ଚିମ ଓଡ଼ିଶାରେ ମୋର ହୁଏତ ଗୋଟେ ଜିଲ୍ଲାର ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ନାଇଁ ନାଇଁ ସେ ଦାୟିତ୍ୱ ନଦେଲେ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି ସେ 9ଟା ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି ମୁଁ ନାଇଁ ନାଇଁ 9ଟା ଜିଲ୍ଲା ମୋତେ ମାନେ ଯାଇକିରି ସେଟେଲମେଣ୍ଟ କରିବା ପାଇଁ କହିଛନ୍ତି କିଛି କ'ଣ ଆମର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି 1990ରେ ଜନତା ଦଳ ଯେମିତି ଏକ ପାଖିଆ ହେଇଥିଲା ଆମର ସେମିତି କେମିତି ଆମର ଅଧିକା ସିଟ୍ ଜିତିବୁ ନାଇଁ ନାଇଁ ଟାର୍ଗେଟ୍ ତ ମୁଁ ଆଗରୁ କହିସାରିଛି ମାନେ ହାରାହାରି 31ଟା ସିଟ୍ ବିଜେଡ଼ି ଜିତିବ ପଶ୍ଚିମ ହଁ ଲୋକସଭା ବି ଯିବ ଗଲା ଥର ଆପଣଙ୍କର ଦେଖନ୍ତୁ ପୁଲୱାମା ଆଫେକ୍ଟରେ ପଡ଼ିଥିଲା ପଶ୍ଚିମ ଓଡ଼ିଶାରେ ସେ ପୁଲୱାମା ଆଫେକ୍ଟ ନାହିଁ ଏବେ ଆଣ୍ଟିନ କମିଶି ଅଛି ଆପଣ ମାନେ ବିଜୁ ଜନତା ଦଳ ଆପଣ 2022 ପଞ୍ଚାୟତ ନିର୍ବାଚନରେ 30ଟା ଜିଲ୍ଲା କେବେ ଜିତିନଥିଲା ଫାର୍ଷ୍ଟ ଟାଇମ୍ ଲାଗେ ବିଜେଡ଼ିର ଭୋଟ୍ ମାର୍ଜିନ୍ ବି ବଢ଼ିଛି ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ ଲୋକସଭା ବି 5ରୁ 5 ଜିତିବ ନାଇଁ ମୋତେ ମୋତେ ସବୁ ଆମର ଯେଉଁ ଆମର ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଆଲୋଚନା କରିକି ଯାଇଥିଲି ଏସବୁ କଥା ମାନେ ଆଲୋଚନା ସାଙ୍ଗଠନିକ ବାବଦରେ ଆଲୋଚନା କରାଗଲା କେମିତି ପଶ୍ଚିମ ଓଡ଼ିଶାକୁ ଆମ ଫୋକସ୍ ଏବଂ ଆଉ ବି ଅନେକ ଅନୁଦାନ ପଶ୍ଚିମ ଓଡ଼ିଶାକୁ ମାନେ ସବୁ କଥା ହେଲେ ସମ୍ବଲପୁରକୁ ବିଭିନ୍ନ ମାନେ ପ୍ରୋଜେକ୍ଟ କେମିତି ଦିଆହେବ ଏସବୁ ବାବଦରେ ଆଲୋଚନା କେଉଁଟା କେଉଁଟା ପଶ୍ଚିମ ଓଡ଼ିଶାରେ ବିଜେଡ଼ି ବେଶୀ ଭୋଟ୍ରେ ହାରୁଛି ଆପଣ କ'ଣ ବିଜେଡ଼ି ବିଜେପିରେ ଦେଉଥିଲା ଆପଣ ସବୁଠୁ ପଶ୍ଚିମ ଓଡ଼ିଶାର ଷ୍ଟ୍ରଙ୍ଗ ସିଟ୍ ପାଟନାଗଡ଼ ଓଡ଼ିଶାର ଯେଉଁଠି ଯଦି ସବୁଠୁ କ'ଣ ଷ୍ଟ୍ରଙ୍ଗ ସିଟ୍ ଅଛି ପାଟନାଗଡ଼ ସେ ପାଟନାଗଡ଼ରେ ଆପଣ ବିଜେପି ଉଧାଇ ପାରିବନି ଜିତି ପାରିବନି ତ ଆଉ କେଉଁଠି ଷ୍ଟ୍ରଙ୍ଗ ସିଟ୍ ଅଛି ସେଟା ଆଜ୍ଞା ଷ୍ଟ୍ରାଟେଜି ଭୁଲ ଥିଲା ଆମର ମୁଁ ସ୍ୱୀକାର କରୁଛି ଆମର ଷ୍ଟ୍ରାଟେଜି ଭୁଲ ଥିଲା ଭୋଟ୍ ଅଧିକା ଅଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆମର ଫ୍ଲୋର ମ୍ୟାନେଜମେଣ୍ଟ ଠିକ୍ ନହେଲା ବୋଲି ଆମେ ସେଠି ପରାଜିତ ହେଇଥିଲୁ ଦାୟିତ୍ୱ କ'ଣ ମୋତେ ବୁଝିବା ପାଇଁ କହିଛନ୍ତି ସବୁଆଡ଼େ ଯାଇକିରି ଯେଉଁଠି କ'ଣ ଅସୁବିଧା ସୁବିଧା ଅଛି ରିପୋର୍ଟ କରିବା ପାଇଁ କହିଛନ୍ତି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି କେଉଁଠି ମ୍ୟାନେଜମେଣ୍ଟ ଭୁଲ ଅଛି ସବୁ ରିପୋର୍ଟ ଦେବା ପାଇଁ ଆମର ବିଭିନ୍ନ ଶୁଣନ୍ତୁ ବିଭିନ୍ନ ଅବଜର୍ଭର ଦିଆହେଇଛି ସେ ଅବଜର୍ଭର ଅନୁସାରେ କୋଡ଼ିସନ କରିକିରି ମୋତେ ସବୁ ବୁଝ ବୋଲି କହିଛନ୍ତି ଏଇଟା ତ ମୁଁ ସବୁବେଳେ ପ୍ରଣବ ପ୍ରକାଶ ଦାସ ସାଙ୍ଗେ ଆମେ ସବୁବେଳେ ବସୁଛି ଏଇଟା କ'ଣ ଆଲୋଚନା
ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖ ମୁଁ ଘରକୁ ଯାଇଥାନ୍ତି, ମୋର ତ ଆଲୋଚନା ଆଗରୁ ସେଜିଛି କ'ଣ ହେଇଛି। ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳ କ'ଣ ଆକୁ ଷ୍ଟ୍ରାଟେଜି ହେଉଛି ମୁଁ ନିଶ୍ଚୟ ଜାଣେ ସେଟା, ବୁଝିଲେ କି। ନାଇଁ ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ, ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା, ବୁଝିଲେ କି। ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପ୍ରେସର ଟାକ୍ଟିକ୍ସ ବିଶ୍ୱାସ କରିନି, କିଛି କିଛି ମତଲବ ନାହିଁ ମୋର, କିଛି ପେସେଣ୍ଟ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ବୁଝେଇ ଦେଇଛି। ନାଇଁ ନାଇଁ କାହିଁ କାହିଁ କୌଣସି ଇସ୍ତଫା କେହି ଦେବନି, ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ ଆଉଟ ଶକ୍ତିଶାଳୀ ହେବ। କିଛି ସେଣ୍ଟିମେଣ୍ଟାରେ ଯୁବ କିଛି କହିଦେଇଛନ୍ତି ସେଇଟା କିଛି ଆମେ ନାହିଁ, ସେ ତ ଆମର ଲୋକ, ସେ କେଉଁଠିକି ଯିବେ, କିଛି ଅସୁବିଧା କିଛି ନାହିଁ।